ମୋ ଭାଉଜଙ୍କ ଦୋକାନକୁ ଗଲାବେଳକୁ ନା ତାଙ୍କ ଦୋକାନ ଆଗରେ ଗୋଟେ ମାଙ୍କଡ ଏଠି ବସିଥିଲା। ସେମାନେ ତାଙ୍କ ଦୋକାନରେ ବିସ୍କୁଟ, କୁରକୁରି ଆହୁରି କେତେ କିଛି ସବୁ ଖାଇତେ ଦେଇଥିଲେ, କିନ୍ତୁ ମାଙ୍କଡଟି ଅଧେ ଖାଇଛି ତ ଅଧେ ଆଉ ସବୁ ତଳେ ଫିଙ୍ଗି ଦେଇଛି। ମୁଁ ଯେତେବେଳେ ଛୋଟିଆ ଛୁଆ ହେଇଥିଲି ନା, ସେତେବେଳେ ବି ଏରକମ ମାଙ୍କଡ଼ ମାନଙ୍କ ପଛ ସବୁ ଧାଏ। ମାଙ୍କଡ଼ ମାନେ ଗାଁକୁ ଆସିଲେ ତ ମନ ପୁରା ଆମର ଖୁସି, ଖାଲି ଏଟା ସେଟା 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 ଏରା ଖାଲି ସେମାନେ ଧାଇଁ ବୁଲିବେ, ଆମେ ଖାଲି ତାଙ୍କ ପଛରେ ପଛରେ ଧାଇଁ ବୁଲିବା। ମାଙ୍କଡ଼ ଦେଖି ସାରିକି ମୁଁ ଟିକେ ଆମ ପଶ୍ଚିମ ମନ୍ଦିରକୁ ବୁଲତେ ଚାଲି ଆସିନି। ଗାଧୋଇ ସାରିଥିଲି ତ ହେନାକି ଭାବିନି ମା ପଶ୍ଚିମାକୁ ଟିକେ ଦର୍ଶନ କରିଦେଇ ଯିମି। ସେଠି ତ ଆମର ପ୍ରତିବର୍ଷ ମକରରେ ନା ଆମର ଏଠି ପ୍ରସାଦ ଦିଆ ହୁଏ। ଏଇ ଯୋଉ ପୋଖରୀ ନୁହଁ, ଆଗରୁ ଏ ପୋଖରୀ ପାଣି ପୁରା ପରିଷ୍କାର ଥିଲା, ପୁରା ପଇଡ଼ା ପାଣି ପରି, କିନ୍ତୁ ଏବେ ଅସନା ହେଇଛି ବୋଲି ନା ସେଟା ଟିକେ ଅପରିଷ୍କାର ହେଇଯାଇଛି, ପାଣି ଗୁଡ଼ାକ ସବୁଜିଆ ସବୁଜିଆ ଦେଖାଯାଉଛି। ଏଇଟା ହେଲା ଆମ ସ୍କୁଲ। ଏଇ ସ୍କୁଲ ଆଗରୁ ସାଙ୍ଗସାଥି ମାନେ ମିଶିକି ଆମେ ଆଗରୁ କେତେ ଯେ ମଜା କରେ। ସନ୍ଧ୍ୟାବେଳେ ଆମର ଲାଇନ୍ ଥିଲା ନାହିଁ, ମୁଁ ଗେଲିବା ଗୋଟେ କୁରକୁରି ଖାଇଲା ନା, ସେ କୁରକୁରି ଫୁଟୁକାଣିଟା ବାହାରିଥିଲା। ଲାଇନ୍ ନାହିଁ ବୋଲି ସେ ଟର୍ଚ୍ଚ ଜଳେଇକି ବି ତାର ଫୁଟୁକାଣି କଥା ନାଗିଯାଇଛି, ଗୁଡ଼ରେ ବି ଫୁଟୁକାଣି କରି ଫୁଟେଇ ଦେଉଛୁ। ନିଜେ ଗୋଟେ ଗଛ ଲଗେଇକି ଫଳ ହେଲା ପରେ ତୋଳିକି ଖାଇଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ ନା। ଆପଣମାନେ ଗଛ ଲଗାନ୍ତି କି ନାହିଁ କହିବେ। ରହିଲି, ଜୟ ଜଗନ୍ନାଥ।